ଆପଣ ମାନେ ଦେଖିପାରୁଛନ୍ତି ସୁଭଦ୍ରିକାଙ୍କର ଗମନ ପୂର୍ବରୁ ଚକ୍ରରାଜ ସୁଦର୍ଶନ ଗଲେଣି, ତାପରେ ଏବେ ବଡ଼ ଠାକୁର ବ୍ୟଗ୍ର ହେଲେଣି। ବଳଭଦ୍ର ମହାପ୍ରଭୁ ଏବେ ପହଣ୍ଡିର ଲୀଳା କରି ଯିବେ। ରଥ ଉପରୁ ତାଳଧ୍ୱଜ ରଥରୁ ବାହାରି କେଉଁଠିକି ଯିବେ ନା ଗୁଣ୍ଡିଚା ମନ୍ଦିରକୁ ଯିବେ, ସେଇଥି ନିମନ୍ତେ ଏ ଟୋପୋର ସଦୃଶ ଟାହିଆ ରାଘବ ଦାସ ମଠରୁ ଆସି ମହାପ୍ରଭୁଙ୍କର ମଥାମଣ୍ଡନ କରିବ। ମଥାମଣ୍ଡନ କରିସାରିଲା ପରେ ଲାଗିବ ଯେମିତି ବଡ଼ ଠାକୁର ଲାଙ୍ଗଳିକ ଶିରୋପାଣି ଅନନ୍ତ ଭଗବାନ ବିଜେ କରିବେ କି, ସେଇ କାଦମ୍ବରୀ ପ୍ରମତ୍ତ ହୋଇ ଭଗବାନ ସ୍ୱୟଂ ସେ ବୃନ୍ଦାବନ ଧାମକୁ ସଖୀ ସହଚରୀମାନଙ୍କ ସହିତ କେତେ ଲୀଳା କରିଥିଲେ। ଏ ଆଡ଼ପ ବିଜେର ଏହି ପବିତ୍ର ତିଥି, ଇଏ ହେଉଛି ଗୋଟି ପହଣ୍ଡିର ଲୀଳା। ଇଏ ଗୋଟି ପହଣ୍ଡିର ଅର୍ଥ ଯେତେବେଳେ ମହାପ୍ରଭୁ ଆସିବେ ସେତେବେଳେ ଧାଡ଼ି ପହଣ୍ଡି, ଯେତେବେଳେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ ସେତେବେଳେ ଗୋଟି ପହଣ୍ଡି। ଗୋଟି ପହଣ୍ଡି, ପହଣ୍ଡିର ଶବ୍ଦ ଅର୍ଥ ହେଉଛି ପାହୁଣ୍ଡ ପାହୁଣ୍ଡ ପକାଇ ଯେଉଁମାନେ ଗତିଶୀଳ ହେବେ। ମଣିଷଟିଏ ପାଦ ହୁଣ୍ଡନ କରି ଯେମିତି ଯାଏ ଭଗବାନ ସେହିପରି ପାଦ ହୁଣ୍ଡନ କରି ଗତିଶୀଳ ହୁଅନ୍ତି। କିଏ କହିଲା ମହାପ୍ରଭୁଙ୍କର ପାଦ ନାହିଁ ବୋଲି? ହେ ସନ୍ଥ କୁହନ୍ତୁ ଭୀମ ଭୋଇ, ଆପଣଙ୍କୁ ପଚରାଗଲା ମହାପ୍ରଭୁଙ୍କର ପାଦ ନାହିଁ ବୋଲି? କହିଲା ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ସଖିଲ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ। ପାଦ ପାଣି ନାହିଁ ତାଙ୍କୁ ଚାହିଁବ କିଏ, ସଖିଲ ଚାହିଁବ କିଏ, ଯେଉଁଆଡ଼େ ଚାହୁଁଥିଲେ ଦେଖା ସେ ଯାଏ। ଯେଉଁଠି ମହାପ୍ରଭୁଙ୍କୁ ଚାହିଁବ ସେଇଠି ସେ ଦେଖା ଦେବେ। ପାଦ ପାଣି ନାହିଁ କିନ୍ତୁ ସହସ୍ର ସହସ୍ର ଯୋଜନକୁ ବିସ୍ତାର କରିଅଛି ତାଙ୍କର ପାଦ। ହାତ ନାହିଁ, ହାତ ଅନନ୍ତ ଆକାଶ ଠାରୁ ପୃଥିବୀ ପର୍ଯ୍ୟନ୍ତ ବିସ୍ତାର କରିଅଛି ତାଙ୍କର ପାଦ। ସହସ୍ର ମଣ୍ଡନ କରିଛନ୍ତି ସପ୍ତ ଧରଣୀ ବକ୍ଷ, ଯେମିତି ଭଗବାନ ରାଘବ ଦାସ ମଠରୁ ପ୍ରଦତ୍ତ ଟାହିଆ ବଳଦେବଙ୍କର ଶିରମଣ୍ଡନ କରିସାରିଲା ପରେ ମନେ ହେଉଛି ସତେ ଯେପରି ସପ୍ତ ଫେଣାକୁ ବିସ୍ତାରିତ କରିଦେଲେ କି ଶେଷ ନାଗ ଅନନ୍ତ।